ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 66 ବର୍ଷ ବୟସରେ ଛାଡ଼ି ଚାଲିଗଲେ ଅରୁଣ ଜେଟଲୀ। 2014-2019 ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ରହିଥିଲେ। ମୋଦିଙ୍କ ପ୍ରଥମ ଦଫା ମନ୍ତ୍ରିମଣ୍ଡଳରେ ଥିଲେ ଅର୍ଥମନ୍ତ୍ରୀ। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ବି ମନ୍ତ୍ରୀ ଥିଲେ। 2000-2002 ଏବଂ 2003-2004 ମଧ୍ୟରେ ଥିଲେ ଆଇନ ମନ୍ତ୍ରୀ। କ୍ୟାନ୍ସର, ମଧୁମେହ ଏବଂ କିଡ଼ନୀ ରୋଗରେ 1952 December 28 ଦିଲ୍ଲୀରେ ଜନ୍ମ ହୋଇଥିଲେ। ସୁପ୍ରିମକୋର୍ଟରେ ଖ୍ୟାତନାମା ଆଇନଜୀବୀ ମଧ୍ୟ ଥିଲେ।